କଂଗ୍ରେସର କ ମୁଁ ବି ବିଜେଡି ଅଫିସକୁ ଯିବି ମୁଁ ମରିବି କଂଗ୍ରେସରେ ରହିଛି କଂଗ୍ରେସରେ କଂଗ୍ରେସର ଯେତେବେଳେ ଯେଉଁ କାର୍ଯ୍ୟ ଆସିବ ମୁଁ ତାକୁ ଆଦରରେ ତୁଲେଇବି ଏବଂ କଂଗ୍ରେସର ଲିଡର ମାନଙ୍କୁ ଧନ୍ୟବାଦ କିଛି ସଭାପତି ଆମର ଶରତ ପଟ୍ଟନାୟକ ଅଜୟ କୁମାର ରାହୁଲ ଗାନ୍ଧୀ ଏବଂ ଖଗଡ଼େଙ୍କୁ ଧନ୍ୟବାଦ ମୋତେ କଂଗ୍ରେସର ଯୋଡ଼ିଏ ଭଲ ଟିମ୍ ରଖିଥିଲେ ଗୋଟେ ହେଉଛି ପ୍ରଚାର କମିଟି ଗୋଟେ ହେଉଛି ଟିକେଟ୍ ସିଲେକ୍ସନ୍ କମିଟି ପ୍ରଦେଶ ଇଲେକ୍ସନ୍ କମିଟି ତୃତୀୟ ହେଉଛି ପଲିଟିକାଲ୍ କମିଟି ମୋ ପୁଅ ଯେହେତୁ ବିଜେଡ଼ିରେ ଜଏନ୍ କଲା ମୋ ମୋରାଲ୍ ଡାଉନ୍ ହୋଇଯାଇଛି ମୋ ଆତ୍ମାଙ୍କୁ ବାଧିଛି ମୋତେ ଭଲ ଲାଗିନି କଂଗ୍ରେସ ଦଳ 60 ବର୍ଷ ହେଲା ମୁଁ କାମ କରିଛି ବହୁ ପୋର୍ଟଫୋଲିଓରେ ଯୋଗ ଦେଇଛି 6-6 ଥର ଏମ୍ଏଲ୍ଏ କରିଛି ମନ୍ତ୍ରୀ କରିଛି ମୁଁ ବରଦାସ୍ତ କରିପାରିଲିନି ମୋ ପୁଅ ଯେହେତୁ ବିଜେଡ଼ିରେ ଜଏନ୍ କଲା ବାରମ୍ବାର ବୁଝେଇଲା ସତ୍ତ୍ୱେ ଖୁସିରେ ସେ ଜଟଣୀ ଲୋକମାନେ ଭୋଟ ତାକୁ ଦେଇକି ଜିତେଇଥାନ୍ତେ କଂଗ୍ରେସ ଦଳ ତରଫରୁ କିନ୍ତୁ ସେ ଗୋଟେ ପାଣ୍ଡିଆନ ଏବଂ ବବି ଆଉ ନବୀନ ପଟ୍ଟନାୟକଙ୍କୁ ଏତେ ଭଲ ପାଇଯାଇଛି ସେ ଗୋଟେ ଜିଦେ ରହିଲା ମୁଁ ସେଇ ଦଳକୁ ଯିବି ଚାଲିଗଲା ଯେହେତୁ ମୁଁ ବାଧ୍ୟ ହୋଇ କଂଗ୍ରେସ ଦଳର ପ୍ରଚାର କମିଟିରୁ କଂଗ୍ରେସ ଦଳ ପ୍ରଦେଶ ଇଲେକ୍ସନ୍ କମିଟିରୁ କଂଗ୍ରେସ ଦଳର ପଲିଟିକାଲ୍ ଦଳରୁ ଏ ପଲିଟିକାଲ୍ ଇଏରୁ ଇସ୍ତଫା ଦେଇଛି କଂଗ୍ରେସ ରହିବି ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସ କାମ କରିବି ମୋ ବଡ଼ ପୁଅ ନିମାପଡ଼ାରୁ କଂଗ୍ରେସରୁ ଠିଆ ହେବା ପାଇଁ ଦରଖାସ୍ତ କରିଛି ଯଦି ତାକୁ ଟିକେଟ୍ ମିଳେ ତା ପାଇଁ ଘର ଘର ଯାଇ ପ୍ରଚାର କରିବା ପାଇଁ ଏବଂ ଜିତିବା ପାଇଁ ଚେଷ୍ଟା କରିବି ଇଏ ହଁ ମୁଁ ଦେଇଦେଇଛି ସବୁଥିରୁ ଦେଇଦେଇଛି ନାହିଁ ମୋର ମୋରାଲ୍ ଷ୍ଟେମିନା ଆଉ ନାହିଁ ମୁଁ ନିଜେ ମର୍ମାହତ ମୁଁ ଦୁଃଖିତ ତେଣୁକରି ଗୋଟେ ମୁଁ ଏତେ ବଡ଼ ପୋର୍ଟଫୋଲିଓ ରହି ଯଦି ମୋ ପୁଅ ଯାଇ ବିଜେଡ଼ିରେ ଜଏନ୍ କରିବ ମୋର ମୋରାଲ୍ ଷ୍ଟେମିନା ନାହିଁ ଏ କମିଟିରେ ରହିବା ପାଇଁ ମୁଁ ମର୍ମାହତ।